আজি আলোকৰ পৰ্ব দীপাৱলী। আজি সমগ্র ভারতবর্ষে এই দীপাবলী পর্বকু আনন্দ উল্লাসরে সমস্ত পালন করছেন। ঠিক সেইভাবে আজি আমার কଣ୍ଟାବାଞ୍ଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଆଜି ଆମ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ, ମା ଭଉଣୀମାନେ, ଭାଇମାନେ ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବୃଦ୍ଧମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୁଁ ଏହି ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ତଥା ଆମର କାର୍ଯ୍ୟାଳୟର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ସହ ଜଣାଇ ଦିଆଯାଉଛି ଯେ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ସମସ୍ତେ ଖୁସିରେ ସୁଖ ଶାନ୍ତିରେ ରହନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି।